ପିଓର ଆମେ ଏବେ ଆସି ପହଞ୍ଚିଗଲୁ ଢେଙ୍କାନାଳ ସହରରେ। ଏଇ ଯେଉଁ ଢେଙ୍କାନାଳ ସହର ଏଇ ଜାଗାରୁ ଆମେ ଡାହାଣ ପଟକୁ ଯିବା, ଏଇ ଟ୍ରାଫିକ୍ ପୋଷ୍ଟ ଡାହାଣ ପଟକୁ ଗଲେ ଆମେ ଦୋରନ୍ଦା କପିଳାସ ଯାଇପାରିବା ଆଉ। ଆମେ ଏବେ ଢେଙ୍କାନାଳରୁ କପିଳାସରେ ଆସି ପହଞ୍ଚିଲୁ, ଯେଉଁଠିକି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କର ଜୀଉଙ୍କ ମନ୍ଦିର ରହିଛି। ଆସନ୍ତୁ ବୁଲି ଦେଖିବା। ଭିଓର ଆମେ କପିଳାସରେ ଆସି ପହଞ୍ଚିଗଲୁ। ଏଠି 1352 ପାହାଚ ଚଢ଼ି ଚଢ଼ି ଆପଣ ଯାଇକି ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚି ପାରିବେ। ଆସନ୍ତୁ ପାହାଡ଼ ଚଢ଼ିଯିବା। 1352 ପାହାଚ କି କଷ୍ଟ କରି ଯିବାକୁ ପଡ଼ିବ ଆଉ। ଟିକେ କଷ୍ଟ ଲାଗିବ ଆଉ ନା କ'ଣ। ଦେଖୁଛନ୍ତି କେତେ ଲୋକ ଏଠି କେତେ ଲୋକ ଯାଉଛନ୍ତି ଆପଣ ଜାଣିପାରିବେ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଯାଉଛନ୍ତି ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ। ଟିକେ କଷ୍ଟ କରିକି ଯିବାକୁ ପଡ଼ିବ ଆଉ, 1352 ପାହାଚ ଚଢ଼ିକି ଯିବାକୁ ପଡ଼ିବ।
ଚନ୍ଦ୍ରଶେଖର ମନ୍ଦିର ଠାରୁ ଆପଣ ସୀତାଙ୍କ ଏମିତି ବିଷୟ ଆପଣଙ୍କୁ ପାହାଚ ଚଢ଼ି ଚଢ଼ି ଯିବାରେ ଅଧଘଣ୍ଟେ ସମୟ ଲାଗିବ, 30 ମିନିଟ୍ ଲାଗିବ ସମୟ। ଆସନ୍ତୁ ଯିବାକୁ ହେବ ସୀତାଙ୍କ ଏନ୍ତୁଡ଼ିଶାଳେ ପହଞ୍ଚିବାକୁ ହେଲେ ଏଇ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ଟିକେ, ଦେଖନ୍ତୁ କେତେ ମା ସୀତାଙ୍କର ଏନ୍ତୁଡ଼ିଶାଳ। ଏପଟେ ଯାଇକି ଉପରକୁ ଗଲେ ଦେଖିବ ମା ସୀତାଙ୍କର ଆମେ ଏଇ କପିଳାସରେ ଦେବସଭାରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଦେବସଭାରେ କେମିତି ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିଛି। ମାନସିକ କରି ପଥର ଅଛି କପିଳାସରେ ଦେବସଭାରେ ଥିବା ପବିତ୍ର ମାଟି, ଏହାକୁ ନେଇକି ଆପଣ ଘରେ ରଖିପାରିବେ ଘରର ସବୁ।